ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର। ଆଜି ଆପଣମାନଙ୍କୁ ଗୋଟେ ଭଲ ମେସେଜଟି ଜଣେଇବି। ଆପଣମାନେ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏ ଭିଡ଼ିଓଟି ବହୁତ ବଡ଼ ହେଇପାରେ, କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର କହିବାର କାରଣ, ଉଧାରି ଟଙ୍କା ଦେଇଥିବା ଲୋକମାନଙ୍କୁ ଗୋଟେ ମେସେଜ ଜଣାଉଛି। ଆଜିକାଲି ଦୁନିଆ ପୁରା ଯିଏ ଯାହାକୁ ସାହାଯ୍ୟ କରନ୍ତି, ସେ ଲୋକ ହିଁ ଆପଣମାନଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ଦିଅନ୍ତି। ଆପଣମାନେ ଜାଣିଥିବେ ଯଦି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ଉଧାରି ଦେଇଛନ୍ତି, ଏହି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଦେଖିବା କେତେ ଜଣ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅନ୍ୟ ଜଣଙ୍କୁ ସାହାଯ୍ୟ କରି। ଦେଖନ୍ତୁ, ଉଧାରି ଟଙ୍କା ମାଗିବାରେ ଅସୁବିଧା ଥିଲାବେଳେ ସେମାନେ ଆସି ଉଧାରି ଟଙ୍କା ମାଗନ୍ତି। କୁହନ୍ତି ଭଲ ଭଲ କଥା କହିକିରି, "ଭାଇ, ମୋତେ ଏତିକି ଟଙ୍କା ଉଧାରି ଦେବ, ମୁଁ ତୁମକୁ ଠିକ୍ ଟାଇମରେ ଫେରସ୍ତ କରିଦେବି।" ଏମିତି ଚିକଣ କଥା କହିକିରି ତୁମଠାରୁ ପଇସା ନେଇଯାଆନ୍ତି। କିନ୍ତୁ ସେହି ଟାଇମ୍ ଆସିଲା ବେଳେ ପଇସା ଦେବାକୁ ପଡ଼ିବ ତ ସେମାନେ କିଛି ନା କିଛି ବାହାନା କରନ୍ତି। କୁହନ୍ତି, "ଆଜି ନାହିଁ ପଇସା, କାଲି ନେଇଯିବ।" ଫେର କାଲି ତାଙ୍କ ପାଖକୁ ଯିବ ମାଗିବା ପାଇଁ, ସେ କହିବେ, "ଆର ମାସରେ ନେବେ, ଏ ମାସରେ ପଇସା ନାହିଁ ଭାଇ, ପରେ ଆସିବ ନେଇଯିବ।" ଏଇଠି ଦେଖନ୍ତୁ, ଆପଣଙ୍କ ଟଙ୍କା ଆପଣ କେମିତି ମାଗୁଛନ୍ତି ଦେଖନ୍ତୁ। ଯେମିତି ଆପଣ ତାଙ୍କଠାରୁ ଉଧାରି ପଇସା ନେଇଛନ୍ତି, ସେଇଭଳି ଆପଣ ମାଗୁଛନ୍ତି। ସେ ଆପଣଙ୍କ ଠାରୁ ଉଧାରି ନେଇଛି, କିନ୍ତୁ ସେ ଠିକ୍ ଟାଇମରେ ଦେବା କଥା, କିନ୍ତୁ ଦେଇପାରନ୍ତିନି। ଆଉ ଆମେ ଯେମିତି ମାଗିବୁ ତାଙ୍କୁ ଉଧାରି ଟଙ୍କା, ତାଙ୍କଠାରୁ ଯେମିତି ଆମେ ଉଧାରି ମାଗୁଛୁ, ସେଇଭଳି ସିଚୁଏସନ୍ ତମର ଆସିଯିବ। କାରଣ ଇଏ ହେଉଛି ସାହାଯ୍ୟ କରିଥିବାର ଫଳ। ତେଣୁକରି ଆପଣମାନେ ଜାଣି ରଖନ୍ତୁ, ଯାହାକୁ ଉଧାରି ଟଙ୍କା ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଦିଅନ୍ତୁ। କିନ୍ତୁ ଅତି ବିଶ୍ୱାସୀ ଲୋକ ବି ଆପଣମାନଙ୍କୁ ଧୋକା ଦେଇ ଦିଅନ୍ତି। ତେଣୁକରି ଆପଣମାନେ ସାବଧାନ ରୁହନ୍ତୁ। ଉଧାରି ଟଙ୍କା ଯାହାକୁ ଦେବେ, ଟିକେ ଭାବି ଚିନ୍ତିକି ଉଧାରି ଟଙ୍କା ଦିଅନ୍ତୁ। ଆଉ ଏଇଭଳି ଅସୁବିଧାରେ କେତେ ଜଣ ସମ୍ମୁଖୀନ ହେଇଛନ୍ତି, ଦୟାକରି ଆପଣମାନେ କମେଣ୍ଟସ୍ ମାଧ୍ୟମରେ